ଜଳ ପାଇଁ ହାହାକାର, ଗ୍ରୀଷ୍ମରେ ଜଳ କଷ୍ଟ, ପାଣି ପାଇଁ ଯିବାକୁ ପଡ଼ୁଛି କୋସ୍ତେ ବାଟ, ଲୋକଙ୍କ ପାଇଁ ନଦୀ ପାଣି ହିଁ ଭରସା। ଏ ଦୃଶ୍ୟ ହେଉଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକର। ଜଳେଶ୍ୱରର 35ଟି ପଞ୍ଚାୟତର ଅଧିକାଂଶ ଗାଁରେ ଏବେ ଜଳ ସଙ୍କଟ। ମନ୍ତ୍ରୀ ଅଶ୍ୱିନୀ କୁମାର ପାତ୍ରଙ୍କ ଅଞ୍ଚଳରେ ଲୋକେ ପାଣି ପାଇଁ ନାହିଁ ନଥିବା ଅସୁବିଧା ଭୋଗ କରୁଛନ୍ତି। କୁଶଗଡ଼ ଗାଁରେ 50ରୁ ଅଧିକ ଘର ରହିଛି, ଯଦିଓ ସରକାରଙ୍କ ପକ୍ଷରୁ ନଳକୂପ ଦିଆଯାଇଛି, ମାତ୍ର ଗୋଟିଏ ଖରାପ ହୋଇଥିବା ବେଳେ ଅନ୍ୟଟିରେ ଗୋଳିଆ ପାଣି ବାହାରୁଛି। ବାରମ୍ବାର ଅଭିଯୋଗ ପରେ ବି କେହି ଶୁଣୁନାହାନ୍ତି, ଯେଉଁଥିପାଇଁ ଗ୍ରାମବାସୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ବିଶୁଦ୍ଧ ପାନୀୟ ଜଳ ପାଇଁ ଘରକୁ ଟ୍ୟାପ୍ କନେକ୍ସନ୍ ହେଇଛି ସତ, ସେଥିରୁ ଗୋଳିଆ ପାଣି ବାହାରୁଛି। ଆଉ ଏଇ ଖରା ଦିନରେ ଯେତେବେଳେ 46 ଡିଗ୍ରୀ ଟେମ୍ପରେଚର ତପୁଛି ବାଲେଶ୍ୱର, ସେ ସମୟରେ ଏଇ ନଳକୂପ ହିଁ ଏଇ ସାହି ବାସିନ୍ଦାଙ୍କ ଭରସା। ସବୁଠୁ ବଡ଼ କଥା, ଏଇ ନଳକୂପକୁ ପ୍ରାୟ 20 ବର୍ଷ ତଳେ ସରକାର ବସାଇଥିଲେ ଏବଂ ସେବେ ପରଠୁ ଯେତେବେଳେ ଖରାପ ହୁଏ ଏଇ ସାହି ବାସିନ୍ଦା ହିଁ ଚାନ୍ଦା ପକେଇକି ଏହାକୁ ରିପେୟାର କରନ୍ତି। ଏହି ଦୃଶ୍ୟ ହେଉଛି ଖୁଦିଆ ମାଝି ସାହି ପଞ୍ଚାୟତର ବେହେରା ସାହି ଗାଁର। ଗାଁର ପ୍ରାୟ 200ରୁ ଉର୍ଦ୍ଧ୍ୱ ପରିବାର ପାଇଁ 1 କୋଟିରୁ ଅଧିକ ଟଙ୍କା ବ୍ୟୟ ଅଟକଳରେ ପାଣି ଟାଙ୍କି ନିର୍ମାଣ ହୋଇଛି, ଘରକୁ ଘର ଟ୍ୟାପ୍ ସଂଯୋଗ ବି ହୋଇଛି। ସେଥିରୁ କେଉଁଠି ଗୋଳିଆ ପାଣି ଆସେ ତ ଆଉ କେଉଁଠି ଆଦୌ ପାଣି ଆସେ ନାହିଁ। ହେଲେ ଏମାନଙ୍କ ଦୁଃଖ ଶୁଣିବ କିଏ? ଜନପ୍ରତିନିଧି ଯେମିତି ଏମାନଙ୍କ ଦୁର୍ଦ୍ଦଶାକୁ ଅଣଦେଖା କରୁଛନ୍ତି। ପାଣି ପାଇଁ ଆମ ସରକାର ଦେଇଯାଇଛନ୍ତି ପାଣି, ଆମେ ଯେହେତୁ ପାଣି ପିଇବା ପାଇଁ ଆବଶ୍ୟକ ଚାହୁଁଛୁ, କିନ୍ତୁ ପାଣି ଆମର ଏପଟେ ଗୁଳି ଆସୁଛି, କେତେବେଳେ ଆସୁଛି କେତେବେଳେ ଆସୁଥିବା ବେଳେ ଖରାପ ହେଇଛି। ସରକାର ତ କିଛି ବୁଝୁନାହାନ୍ତି, ଆମେ ଚାନ୍ଦା ପକେଇକି ମାନେ ଯିପାରିବୁ। କ'ଣ ସମସ୍ୟା? ପାଣି ସମସ୍ୟା କ'ଣ? ପାଣି ସମସ୍ୟା ମାନେ ଏଠି ପାଣି ଆଇ ଆମର ବେହେରା ସାହି ଯେଉଁ ପାଣି ଟାଙ୍କିଟା ବସିଛି, ଏଇଟା ମୁଣ୍ଟୁଣିଆ ବେହେରା ସାହି ସୀମାରେ ବସିଛି, ବିଲ ଫାଙ୍କାରେ। ସେମାନେ ପାଣି ପିଇବା ପାଇଁ ବସେଇ ନାହାନ୍ତି, ସେମାନେ ବସିଛନ୍ତି ଚାଷ ପାଇଁ। ପାଣି ପିଇବା ପାଇଁ ଆଇଛି, ଆଚ୍ଛା, କିନ୍ତୁ ଏବେ ପାଣି ଏଠି ହେଉନାହିଁ। ଏଠି ଲେଖିଛନ୍ତି 200 ଲିଟର ପାଣି ବାହାରୁଛି ବୋଲି, କିନ୍ତୁ ଏବେ 5 ଲିଟର ବି ପାଣି ନାହିଁ, ତେଣୁ ପାଣି କେହି ପାଉନାହାନ୍ତି। ଖର୍ଚ୍ଚ କରିଛନ୍ତି ଚାଷ କରିବା ପାଇଁ, ପାଣି ପିଇବା ପାଇଁ ମୁଁ। ଜଳେଶ୍ୱରରେ ଫେଲ୍ ମାରିଛି ବସୁଧା ପାନୀୟ ଜଳ ଯୋଗାଣ ପ୍ରକଳ୍ପ। କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇ ମଧ୍ୟ ମିଳୁନି ବିଶୁଦ୍ଧ ପାଣି। ଜଳେଶ୍ୱରରୁ ଗୋପବନ୍ଧୁ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। जदि आपण को आम वीडियो टी भल लगा तबे आम चैनल को लाइक, शेयर और सब्सक्राइब करने को जमा भी भूलु ना।